ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, 2020 ଠାରୁ 2040 ମସିହା ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଶୁଭ ରାଶି କ'ଣ ଆମେ ଜାଣିବା। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଦୁନିଆର ସବୁଠାରୁ ଶୁଭ ରାଶି। ତେବେ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସେହି ରାଶି ବିଷୟରେ କହିବୁ ଯାହାର ଭାଗ୍ୟ 2020 ଠାରୁ 2040 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହିଛି। ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଆମର ଜୀବନରେ ଘଟୁଥିବା ସମସ୍ତ ଅଘଟଣର ମୁଖ୍ୟ କାରଣ ଗ୍ରହମାନଙ୍କର ଚଳନ ଉପରେ ନିର୍ଭର କରିଥାଏ। ଏହି ଚଳନ କାରଣରୁ ମଧ୍ୟ ଆମେ ଆମର ଜୀବନରେ ସୁଖ ଦୁଃଖ ଓ ହାନିଲାଭର ସାମ୍ନା କରିଥାଉ। ଜ୍ୟୋତିଷଙ୍କର ଅନୁସାରେ ଗ୍ରହ ଚଳନ କାରଣରୁ ଏମିତି ମହାସଂଯୋଗ ବନୁଛି ଯେ ବର୍ଷ 2020 ଠାରୁ 2040 ପର୍ଯ୍ୟନ୍ତ କିଛି ରାଶିଗୁଡ଼ିକର ଭାଗ୍ୟ ଅତ୍ୟନ୍ତ ଶୁଭ ରହିଛି। ଏହି ରାଶିଗୁଡ଼ିକ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସର୍ବଦା ଲାଗି ରହିବ। ଏହି ରାଶିମାନଙ୍କର ଭାଗ୍ୟ ହୀରା ଠାରୁ ବଳି ଅଧିକ ଚମକିବ। ଏହି ରାଶିମାନଙ୍କୁ ନିଜର ଜୀବନରେ ବହୁତ ବଡ଼ ବଡ଼ ସଫଳତା ମିଳିବ। ଏମାନଙ୍କର କୁଣ୍ଡଳୀରେ ଆଗାମୀ 50 ବର୍ଷ ପରେ ରାଜଯୋଗ ବନୁଛି। ଏହି ରାଶିର ବ୍ୟକ୍ତିମାନଙ୍କର ଘର ଓ ପରିବାରରେ ସର୍ବଦା ଖୁସିର ଲହରୀ ଲାଗି ରହିବ। କିଛି ନୂଆ କାର୍ଯ୍ୟ ଏହି ରାଶିର ଲୋକମାନେ ଆରମ୍ଭ କରିପାରନ୍ତି। ଯଦି ଆପଣ ଆୟ ବୃଦ୍ଧି କରିବାକୁ ଚାହୁଁଛନ୍ତି ଏବଂ ସୁରକ୍ଷିତ ଆର୍ଥିକ ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି ତେବେ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଯେଉଁ ବ୍ୟକ୍ତି ପ୍ରେମ ପ୍ରସଙ୍ଗରେ ଅଛନ୍ତି ସେମାନେ ନିଜର ସମ୍ବନ୍ଧରେ ସଫଳତା ହାସଲ କରିବେ। ଆପଣଙ୍କର ଭାଗ୍ୟ ଏବେ ଅତ୍ୟନ୍ତ ଶୁଭ ରହିଛି। ମାତା ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କ ସହିତ ସର୍ବଦା ରହିଛି। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ହାସଲ କରିବେ ଏବଂ ଏହା ସହିତ ଲଗାତାର ଭାବରେ ଆଗକୁ ବଢ଼ି ଚାଲିବେ। ଜୀବନସାଥୀଙ୍କର ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ସହଯୋଗ ଓ ଭଲ ପାଇବା ରହିବ। ସମାଜରେ ଆପଣଙ୍କର ପ୍ରଶଂସା ବଢ଼ିବ। ଜୀବନର ସବୁ ସମସ୍ୟା ଆପଣଙ୍କର ଏବେ ଶେଷ ହେବ। ଏହି ରାଶିମାନଙ୍କର ଆଗାମୀ ଭବିଷ୍ୟତ ବହୁତ ଶୁଭ ହେବ। ଏହି ସମୟରେ ଆପଣଙ୍କୁ ଅନେକ ବଡ଼ ବଡ଼ ଲାଭ ମଧ୍ୟ ହେବ। ଯାହା ଚାହିଁବେ ତାହା ଆପଣ ହାତ ପାହାନ୍ତାରେ ପାଇପାରିବେ। ଏହି ସମୟରେ ଲମ୍ବା ଏବଂ ଦୂର ଯାତ୍ରାର ମଧ୍ୟ ଆପଣ ଲାଭ ପାଇପାରନ୍ତି ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଶୁଭ ରହିବ। ଆପଣଙ୍କର ଆଗାମୀ ସମୟ ବହୁତ ଉତ୍ତମ ହେବାକୁ ଯାଉଛି କାରଣ ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସର୍ବଦା ଲାଗି ରହିଛି। ଏହି ମହାସଂଯୋଗ ହେତୁ ବଡ଼ ଲାଭ ଆପଣଙ୍କର ହେବ ଯାହାଫଳରେ ଭବିଷ୍ୟତରେ ଏହି ରାଶିର ଲୋକମାନେ ଅନେକ ଉନ୍ନତି କରିବା ସହିତ ଅନେକ ଲାଭବାନ ମଧ୍ୟ ହେବେ। ଆପଣଙ୍କର ସମାଜରେ ପ୍ରଶଂସା ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆପଣଙ୍କୁ କହିବୁ ଯେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ଅତ୍ୟନ୍ତ ଶୁଭ ରାଶିଗୁଡ଼ିକ ହେଉଛନ୍ତି ବିଛା ରାଶି, ସିଂହ ରାଶି, ମିଥୁନ ରାଶି, କନ୍ୟା ରାଶି, ମକର ରାଶି ଏବଂ ବୃଷ ରାଶି। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ରାଶିମାନଙ୍କର ଆଗାମୀ ଭବିଷ୍ୟତ ଏମାନଙ୍କର ପାଇଁ ବହୁତ ଭଲ ରହିବ। କହିଦେଉଛୁ ଯେ ଯେଉଁଠାରେ ଗୋଟେ ପଟେ ଆପଣଙ୍କୁ ପରିବାରର ଅନେକ ଭଲ ପାଇବା ମିଳିବ ଏବଂ ଆର ପଟେ ଦେଖିବାକୁ ଗଲେ ଆପଣଙ୍କୁ ବ୍ୟାପାରରେ ମଧ୍ୟ ଅନେକ ଲାଭ ହେବାର ସମ୍ଭାବନା ବନୁଛି। ଏହା ସହିତ ମଧ୍ୟ ଆପଣଙ୍କୁ ଅଚାନକ ଭାବରେ ଧନର ପ୍ରାପ୍ତି ହେବ ଏବଂ କୌଣସି ଭଲ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟରେ
सच्चा हृदयरु जय माता लक्ष्मी बोली लेखि दियंतु जहाँ फलरे आमे जानी पारिबु जे आपण आमर एही वीडियो को शेष पर्यंत देखि छंती बोली एहा सहित वीडियो को गोटे लाइक करंतु एवं जेते अधिक पारु छंती सेते अधिक शेयर करि चलंतु व्हाट्सएप फेसबुक रे शेयर निश्चिंत भाबरे करंतु जय जगन्नाथ जय माता लक्ष्मी।